ସେ ମୁନିମାନେ ଅଗ୍ନି ସଂସ୍କାର କରିଲେ। ସେ କାଳେ ମାଦ୍ରୀ ସତୀ ଧର୍ମ ବୋଲେ ପତିଙ୍କର ଚିତାନଳେ ପ୍ରବେଶ କରିଲେ। କୁନ୍ତୀ ସତୀ 5ଟି ପୁତ୍ରଙ୍କ ସହିତ କଲେ ତହିଁ ନିବାସ ସୁଖରେ ନିଶ୍ଚିନ୍ତ। ଏଇ ଅନ୍ତେ କିଛି ଦିନ ସେ ମୁନିମାନେ ପଞ୍ଚପୁତ୍ର ସହିତ କୁନ୍ତୀକି ବିହନେ ହସ୍ତିନାନୀ ଭୀଷ୍ମ ବିଦୁର କରି ସମର୍ପଣ କରି ଦେଲେଟି ଖେଦରେ। ମୁଁ ତା ଶୁଣି ଦେବାକ୍ଷଣେ ଏକବେଳେ ସୁଖ ଦୁଃଖରେ ପୀଡ଼ିତ ହେଲି। ତେତେବେଳେ ବିଦୁର ଧୃତରାଷ୍ଟ୍ର ଭୀଷ୍ମ ମହାମତି ତାହାଙ୍କର ପ୍ରୀତି ହୋଇ ଅତି ପ୍ରୀତିମତି ପାଣ୍ଡବଙ୍କ ପାଳନ କରୁଛନ୍ତି ବୋଲି ଏଇପରି ବିଚାର କରି ଭ୍ରମ ବୋଲି ଧୃତରାଷ୍ଟ୍ର ନନ୍ଦନ ଦୁର୍ଯ୍ୟୋଧନ ଆଦି ଈର୍ଷା ପରବେଶରେ ହୋଇଲେ ବିବାଦୀ। ପାଣ୍ଡବଙ୍କ ସହିତ ଏକତ୍ର ରହି ବିଷମ ବିରୋଧରେ ଆରମ୍ଭିଲେ। ତହିଁ ସେ ରାଜକୁମାରଙ୍କୁ ପଢ଼ାଇବା ପାଇଁ ସେଇ ଦ୍ରୋଣାଚାର୍ଯ୍ୟ ସମ୍ମାନ ଦେଖାଇ ପ୍ରୀତି ଭାବରେ ପୁରୀକି ଆଣିଲେ। ଭୀଷ୍ମ ବର ସୁସଦ୍ମ କାରଣ ଦେଲେ। ଯେତେବେଳେ ସେ କୁନ୍ତୀ ନିଜ କନ୍ୟା କାଳେ କର୍ଣ୍ଣବୀର ପୁଅକୁ ଜନ୍ମ କରିଥିଲେ। ସୁଦନ୍ତୀ କୁନ୍ତୀ ତାଙ୍କ କରି ପରିତ୍ୟାଗ ସୁଦନ୍ତୀ ଗତି ଡରି ପଳାଇଲେ ବେଗ। ସେ କାଳେ ଅଧିରଥ ନାମ ଏକ ସୁତ ନଦୀ ଗର୍ଭେ କର୍ଣ୍ଣଙ୍କୁ ହେଲା ପରାପତ। କ୍ରମଶରେ କର୍ଣ୍ଣବୀର ଗଣ୍ୟ ହେଲା। ଦୁର୍ଯ୍ୟୋଧନଙ୍କର ସେ ପ୍ରିୟ ପାତ୍ର ହେଲା। ଭୀମ ସେ ଅର୍ଜୁନ ଦୁର୍ଯ୍ୟୋଧନ ପରସ୍ପର ନିରନ୍ତର ବିରୋଧ ହେବାରେ ବିଚାର। ଧୃତରାଷ୍ଟ୍ର ବିଚାର କଲେ ନିଜ ମନେ କ୍ଲେଶ ଭାଗୀ ହୋଇବେ ମୋର ସୁପୁତ୍ରମାନେ। ଶ୍ରୀ ବିରୁଦ୍ଧ ସୁଶାନ୍ତି ହେବ ସକାଶରେ। ଏଇ ବିଚାର ବାରୁଣବନ୍ତ ନଗରରେ ପାଣ୍ଡବମାନଙ୍କର ବାସ କରାଇଲା। ଦୁଷ୍ଟଶ୍ରେଷ୍ଠ ସେ ଦୁର୍ଯ୍ୟୋଧନ ସେ କାଳେ ତାହାଙ୍କୁ ମାରିବାକୁ ମିତ୍ର ପୁରୋଚନ ପୁରସର ତାହାଙ୍କୁ କରିଲେ ପ୍ରେରଣ। ସେ ଯାଇ ନିର୍ମାଣ କଲେ ଯତୁଘର ସେ ମୁନିବର କରି ଅତି ମନୋହର। ଶୁଣିଲି ପଛେ ମୁହିଁ ସେ ପଞ୍ଚୁ ପାଣ୍ଡବେ ଜନନୀ ପୃଥସ ଯତୁ ଗୃହେ ସର୍ବେ। ଦହନରେ ବହନ ହୋଇଲା ଦହନ ପୁତ୍ର ଭାବରେ ସୁମରି ଶୋକ ହେଲି ମଗ୍ନ। ଖୋଜିଲି ଶୋକାକୁଳେ ଦିବା ରଜନୀରେ ଦେଖିଲି ସେ ବିଜନ ବିପିନ ମଧ୍ୟରେ। ଏକ ଚକ୍ର ନଗରେ ସେ ପାଣ୍ଡବମାନେ କ୍ଲେଶ କାଳ କାଟନ୍ତି ମହା ଦୁଃଖ ମନେ। ଯା ହେଉ ସେ ବୃଥା ପୁଅଙ୍କୁ ଦେଖିଲି ଅତିଶୟ ମୋର ମତି ସନ୍ତୋଷ କରିଲି। ତେତେବେଳେ କହିଲି ତୁମେ ଏଇ କ୍ଷଣେ ଶୀଘ୍ର ଯାଅ ଦ୍ରୁପଦ ରାଜା ରାଜଧାନୀ। କୁଶ ଦୁଃଖାର୍ତ୍ତରେ ସେ ପାଣ୍ଡବ ପୁତ୍ରଗଣ ମୃଗଚର୍ମ ଯେପରି ପିନ୍ଧିଥିଲେ ଜାଣ। ସେହିପରି ବିପ୍ର ବେଶ ସଭାରେ ମିଳିଲେ। ଦ୍ରୁପଦ ରାଜାଙ୍କର ରାଜଧାନୀ ସକାଳେ। ସେ ଅର୍ଜୁନ ଦେଖାଇ ନିଜ ପରାକ୍ରମ ଅର୍ଜିଲେ ଦ୍ରୌପଦୀଙ୍କ ଶେତ ଅନୁପମ। ମାତାଙ୍କର ବାକ୍ୟ ସେଇ ପାଞ୍ଚ ଭାଇ ମାନିନୀ ଦ୍ରୌପଦୀଙ୍କି ବିବାହ ହେଲେ ତହିଁ। ମୁଁ ମଧ୍ୟ ଦେଖି ତାହାଙ୍କର ଏ ବିବାହ ହେ ଯତି କଲି ମତି ଦୋଷେ ଅତିଶୟ। କିଛି ଦିନ ସେ ପଞ୍ଚୁପାଣ୍ଡବ ବିଧେୟରେ ପଞ୍ଚାଳିର ସହିତ ହସ୍ତିନାକୁ ଗଲେ। ଧୃତରାଷ୍ଟ୍ର କର୍ତ୍ତୃତ୍ୱ ପାଣ୍ଡବମାନଙ୍କର ବାସବ ପ୍ରସ୍ତରେ ବାସ ହୋଇଲା ନିକର। ବୀରବର ଅର୍ଜୁନ କୃଷ୍ଣଙ୍କ ସହିତେ ଖାଣ୍ଡବ ବନେ ଦଗ୍ଧ କଲେ ଅଗ୍ନିହିତେ। କିଛି ଦିନ ସେ ପାଞ୍ଚ ଭାଇ ଯେତେବେଳେ ରାଜସ୍ୱ ଯାଗଟି ଆରମ୍ଭ କରିଲେ। ସେକାଳେ ମୋ ମନ ଆନନ୍ଦ ଚନ୍ଦ୍ରମା ପ୍ରକାଶ ହୋଇବାରେ କି ଦେବ ଉପମା। ପାଣ୍ଡବମାନଙ୍କର ଐଶ୍ୱର୍ଯ୍ୟ ଦେଖି ଦୁଷ୍ଟଶ୍ରେଷ୍ଠ ସେ ଦୁର୍ଯ୍ୟୋଧନ ହୋଇ ଦୁଃଖୀ। ମୟ ଦୈତ୍ୟ ନିର୍ମତ ସଭା ଦେଖିବାରେ ଦ୍ରୁତ କ୍ରୀଡ଼ା ଉଦ୍ବେଗ କଲା ସନ୍ତପରେ।
ଧର୍ମାତ୍ମା ଯୁଧିଷ୍ଠିର ରାଜା ବୀରବର, ସେ ଦୃତ୍ୟ କ୍ରୀଡ଼ାରେ ନୁହନ୍ତି ଚତୁର। ଶଙ୍କୁନି ମନ୍ତ୍ରୀ ମଣି କପଟ ଖେଳରେ, ଧୁରନ୍ଧର ଅଟନ୍ତି ସହିତ ଭଲାରେ। ଏ ତୁ ପାଣ୍ଡବଙ୍କୁ ଖେଳରେ ହରାଇ, ସମ୍ପତ୍ତି ରାଜ୍ୟଧନ ନେଲେ ସେ ଛଡ଼ାଇ। ସେ ପଞ୍ଚପାଣ୍ଡବଙ୍କର ପଞ୍ଚପ୍ରାଣ ଅଧିକ, ପଞ୍ଚସ୍ୟ ସୁମାଧ୍ୟମ ପାଞ୍ଚାଳି ନାୟିକା। ତାହାଙ୍କୁ ଯେତେ କ୍ଲେଶ କଲେ ପ୍ରଧାନ, ଆହା ତାହା କରିବା କେତେ ତିତୋଧନ। ପାଞ୍ଚାଳିର ସହିତ ସେ ପଞ୍ଚପାଣ୍ଡବ, 12 ବର୍ଷ ବନେ ରହିଲେ ଦୁଃଖେ ଭାବେ। ଦୁର୍ଯ୍ୟୋଧନ ପାପିଷ୍ଠ ଏହା କଲା ଭାବି, ଅନ୍ତରେ ଯାହା ଦୁଃଖ କେତେ ତା କହିବି। ନାରଦ ହେ ମୁଁ ସନାତନ ଧର୍ମ ଜାଣି, ସୁଖ ଦୁଃଖ ସଂସାରେ ମଗ୍ନ ହେଲି ଭ୍ରମି। ଯେଉଁ ପୁତ୍ରମାନେ ହେତୁରେ ମୋର, ହୃଦୟରେ ଭ୍ରମଇ ମୋର ନିରନ୍ତର। ସେ ପୁତ୍ରମାନେ ମୋର କିଏ ବା ଅଟନ୍ତି, ତାହାଙ୍କର ଜନନୀ କିଏ ବୋଲିଅନ୍ତି। ମୁଁ କିଏ ଅଟଇ ହେ ମୁନିଙ୍କର କଳାପ, ସଂସାରରେ ସୁଖ ବା ଅଟଇ କି ରୂପ। କି କରିବି କେଉଁଠାରେ ମୁଁ ଯିବଇ, କେବେ ରୂପ ହେଲେ ତ ସନ୍ତୋଷ ନୁହଇ। ମୋର ମନ ଦୋଳାୟମାନ ନିରନ୍ତର, ଚଞ୍ଚଳା ହୋଇଅଛି ଯେଉଁ ନାହିଁ ସ୍ଥିର। ଆପଣ ତ୍ରିକାଳଜ୍ଞ ସକଳ ଜାଣିନ, ସେ ସନ୍ଦୋହ ଦୂର କରିଅତି। ଯେପରି ଏ ସଂସାର ଚିନ୍ତା ଜୋର ମୋର, ଦୂର ହେବ ନିଶ୍ଚିନ୍ତେ ହୋଇବ ଉଦ୍ଧାର। ଏ ଉପାୟ କହିବା ହେଉ ମହୋଦୟ, ହୃଦୟ କାଶେ କରି କୃପା ବିଧୁଦୟ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଷଷ୍ଠ ସ୍କନ୍ଧରେ ନାରଦଙ୍କ ସମୀପରେ ବ୍ୟାସ ଋଷିବର, ଜ୍ଞାନୀଙ୍କର ମୋହ ହେତୁ ପ୍ରଶ୍ନ କରିବାରେ। ପଞ୍ଚବିଂଶ ଅଧ୍ୟାୟ ହେଲା ସମାପତ, ପଞ୍ଚ ବାଲାଜୀ ହୁଏ ଆନନ୍ଦିତ। ସେ ମୁନି